କୋରେଇସ୍ଥିତ କାନୁଚରଣ ଜୁନିୟର ଓ ଡିଗ୍ରୀ ମହାବିଦ୍ୟାଳୟ ପକ୍ଷରୁ 77ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ କଲେଜର ପ୍ରାକ୍ତନ ସମ୍ପାଦକ ତଥା ବିଶିଷ୍ଟ ଶିକ୍ଷାବିତ୍ ଶ୍ରୀ ସଚ୍ଚିଦାନନ୍ଦ ରାଉତ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ଦେଶ ପାଇଁ ବଳିଦାନ ଦେଇଥିବା ବୀର ସଂଗ୍ରାମୀମାନଙ୍କ କଥା ତୋଳି ଧରିବାକୁ ଯାଇ ଛାତ୍ରଛାତ୍ରୀମାନଙ୍କୁ ଜୀବନରେ ଭଲ ମଣିଷ ହେବା ସହ ଦେଶପ୍ରେମୀ ହେବାକୁ ଆହ୍ୱାନ ଦେଇଥିଲେ। ଜୁନିୟର କଲେଜର ଅଧ୍ୟକ୍ଷ ସ୍ମୃତି ରଞ୍ଜନ ରାୟ ଏବଂ ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ମୋହନ ଚରଣ କୁଣ୍ଟିଆଙ୍କ ଉପସ୍ଥିତିରେ ଛାତ୍ରଛାତ୍ରୀମାନେ ଜାତୀୟ ସଙ୍ଗୀତ ଗାନ କରିବା ସହ ବିଭିନ୍ନ ଦେଶାତ୍ମବୋଧକ ସଙ୍ଗୀତ ନୃତ୍ୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଅଧ୍ୟାପିକା ଅନୁସୂୟା ପାତ୍ର, କ୍ରୀଡ଼ା ଶିକ୍ଷକ ମନ୍ମୋଦ କୁମାର ଜେନାଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପ୍ରାଧ୍ୟାପକ ରବୀନ୍ଦ୍ର କୁମାର ବିଶ୍ୱାଳ, ଅଜୟ କୁମାର ସାହୁ, ସନ୍ନ୍ୟାସୀ ପ୍ରସାଦ ବାରି, ଶିଶିର କୁମାର ନାୟକ, ନବଘନ ସ୍ୱାଇଁ, କର୍ମଚାରୀ ବାସନ୍ତୀ ବେହେରା, ପ୍ରତାପ କୁମାର ପ୍ରତିହାରୀ, ଦେବେନ୍ଦ୍ର ବେହେରା, ସୁଶାନ୍ତ ବେହେରା, କୃଷ୍ଣଚନ୍ଦ୍ର ସିଂଙ୍କ ସହ ସମସ୍ତ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ସର୍ବଶେଷରେ ସାଂସ୍କୃତିକ ବିଭାଗର ସଂଯୋଜକ ମାୟାଧର ଜେନା ଧନ୍ୟବାଦ ପ୍ରଦାନ କରିଥିଲେ। କୋରିରୁ ଅଶୋକ ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।